हे गाइस ଆପଣ ସମସ୍ତଙ୍କୁ ମୁଁ କହିଥିଲି ନା ମୋ ପୁଅର ଚେହେରା ଆପଣମାନଙ୍କ ସାମ୍ନା ଆଣିବି। ଏବେ ଏଇ ଭିଡ଼ିଓରେ ମୋ ପୁଅର ଚେହେରା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ 1 2 3 ଗୋ। ଦେଖନ୍ତୁ ଏ ହେଉଛି ମୋ ପୁଅ, ମୋ ବେଟା। ବହୁତ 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 ମାନେ ଏତେ ଠାକୁରଙ୍କୁ ଡାକିଛି ମାନେ କହିବା ଠାକୁର ସତରେ ମୋ କଥା ଶୁଣିଛନ୍ତି। ତେଣୁ ମୁଁ ଠାକୁରଙ୍କୁ ଭଗବାନଙ୍କୁ ବହୁତ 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 ସାରା ଧନ୍ୟବାଦ ଦେଉଛି ଯେ ମୋ କଥା ରଖିଥିବାରୁ, ମୋ ଭକ୍ତିର ଶକ୍ତି ମୋତେ ମିଳିଛି। ତେଣୁ ଆପଣମାନେ ବି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଆପଣଙ୍କର ଫଳ ନିଶ୍ଚିତ ମିଳିବ। ଆଶା କରୁଛି ମୋ ପୁଅ ବି ଜଣେ ଭଲ ମଣିଷ ହେଉ, ଭଲ ପାଠ ପଢ଼ୁ, ଭଲ ମଣିଷ ହେଉ। ଆଉ ଆପଣମାନେ ସାହାଯ୍ୟ କରନ୍ତୁ, ଆପଣମାନେ ସମସ୍ତଙ୍କୁ ଦେଖନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ଯେମିତି ସେ ଗୋଟେ ଭଲ ମଣିଷଟେ ହେବ ଆଉ ଦିନେ ନା ଦିନେ